सब्सक्राइब करंतु विपिन बिहारी सामल चैनल को प्रेस करंतु पाखरे थिबा बेल आइकन को जा फळरे प्रतिदिन अपलोड हेउथिबा आध्यात्मिक कथावस्तु को आपण माने सुनि परिबे। ओम गुरुदेवाय नमः। ओम गुरुदेवाय नमः। ओम गुरुदेवाय नमः। सर्वप्रथमे से परम प्रेममय परम कारुणिक जगतर नाथ जगन्नाथ हृदय देवता नीलाचलवासी जगन्नाथ जगदीश्वर निखिलेश्वर श्रीकृष्ण केशवंकर अभय चरण अरविंद जुगले शत सहस्र कोटिवार मानसिक भाव भूमिपात साष्टांग दंडवत तत्पुरे कथावस्तु को श्रवण करुथिबा समस्त श्रद्धालु भक्तवृंदंकु मोर हृदय गभीरतम प्रदेशरु सश्रद्ध गुरुस्वामी प्रणाम प्रीतिभरा नमस्कार। गत पर्यायर आम कलिकी अवतार संपर्क जो आलोचना करुले जे प्रभु भारत वर्षे आसवा कथा पुराण रे शास्त्र रे प्रमाणित करशा राज्य आसवा कथा प्रमाण करेबा राज्यर कौ स्थान आसवे ना किंकट नगर से किंकटटी जदि जिला धरा जाए मुसारी पूर्व जुगरे द्वापर जुगरे बा भागवत रचना काल रे उड़िया भागवत आज को प्राय 550 वर्ष रु ऊर्ध 600 वर्ष प्राय हो जिते मालिका रचना होता कागज नाला तालपत्र पोथी आ लेखनी साहय मालिका रचना कर पंचसखा आउ भागवत रचना करती बड़ी जगन्नाथ दास तेरे से जो किंकट शब्द से प्रयोग कले से किंकट नगर को जिला जदि धरा जाए एत दिन पूर्व जगार नाम परिवर्तन होइथिबो निश्चय तेरे कौ जिले प्रभु आविर्भाव हवा कथा अनेक स्थान पंचसखा जाजपुर जिले में भगवान आविर्भाव कथा लिखिं आउ के जाजनगर बोली लिखिं तेरे जाजनगर हो जाजपुर हो तेरे से जाजपुर जिले में प्रभु आसवा कथा जो लिखाही अच्युतानंद बलराम दास लिखिं बलराम दास कलियागत भविष्यांत पुस्तक पंचम अध्याय उल्लेख करते सुंदर भाव सुन बात ते सुन जे जाजो पूरो बोली ग्राम सेठारे ब्राह्मण रो घर विप्र पंडा नाम तार हरणी नाम जान अटोई पद्मावती नाम भगवान की बलराम दास कहिले जाजपुर ग्राम रे प्रभु आसीबे जाजपुर जिला कथा से लेखि नांति कहले जाजपुर ग्राम रे से आसीबे तबे पितांको नाम विप्रपंडा मातांको नाम हितव पद्मावती तबे सजन वृंद बलराम दास जाजपुर को संकेत कले तबे अच्युतानंद महापुरुष तांको तत्वबोधिनी तृतीय खंड तत्वबोधिनी तृतीय खंड नवम अध्याय रे मध्ये से लेखिचंते कहले जाजनगर प्रभु जन मनेबे जाजनगर प्रभु जन मने जन्म होइबे ब्राह्मण भावे जन्म होइबे ब्राह्मण भावे जन्म होइबे ब्राह्मण अच्युतानंद महापुरुष की तेरे सजन वृंद कहे जाजनग्रे प्रभु जन्म ने जन्म होइबे ब्राह्मण भावे महापुरुष अच्युतानंद कहले प्रभु जाजनग्रे ब्राह्मण वर्ण रे नुहे ब्राह्मण भाव रे जन्म ने भाव तांको भितरे ब्रह्मदर्शी भावटी थी से जन्म ने आउ चकड़ा मड़ाण तोरण मल्ली रे मध्य अच्युतानंद महापुरुष कहते जाजनग्रे अवतरी ब्राह्मण पुत्र तुलसी बने जन्म होई अच्छव घरे बड़ी लई अवतार भगवान की तबे भगवान जाजनग्र रे तुलसी बण रे ब्राह्मण पुत्र ही जन्म नेबे ओ अच्छव घरे लालन पालन हेबे माने बढ़ीबे कहले अच्छव घरे बढ़ी लई तेणु प्रभु
ବ୍ରାହ୍ମଣ ଘରେ ବା ବ୍ରହ୍ମଦର୍ଶୀ ଘରେ ପ୍ରଭୁ ଆସି ଅଛବ ଘରେ ସେ ବଢ଼ିବେ, ଲାଳିତ ପାଳିତ ହେବେ। ମହାପୁରୁଷ ଅଚ୍ୟୁତାନନ୍ଦ ପୁନଶ୍ଚ ତାଙ୍କ ଗୁରୁ ଭକ୍ତି ଗୀତା ପ୍ରଥମ ଖଣ୍ଡରେ 31 ଛାନ୍ଦରେ ଉଲ୍ଲେଖ କରିଛନ୍ତି। ପୁଣ୍ଡିନଗ୍ର ଗ୍ରାମେ ଜାତ ପଶୁ ପତ୍ରେ ହେବି, ପୁଣ୍ଡିନଗ୍ର ଗ୍ରାମେ ଜାତ ପଶୁ ପତ୍ରେ ହେବି, ବିରଜା ମଧ୍ୟରେ ନାମ କେଶବ ଭଜିବି, କେଶବ ନାମରେ ତପ କରିବୁ ଆମ୍ଭେ ତ, କେଶବ ନାମରେ ତପ କରିବୁ ଆମ୍ଭେ ତ, କଳକୀ ନାମ ଭଜନ ଏକାନ୍ତ ଥାନେ ତ, କଳକୀ ନାମ ଭଜନ ଏକାନ୍ତ ଥାନେ ତ, କଳକୀ ନାମ ଭଜନ ଏକାନ୍ତ ଥାନେ ତ। ଭଗବାନ ବିଷ୍ଣୁ ଚଷା ବ୍ରାହ୍ମଣ ଘରେ ଜନ୍ମ ନେବେ, ମାତାଙ୍କ ନାମ ଯଶୋମତୀ ହୋଇଥିବ, କେଉଁଠି ପିତାଙ୍କ ନାମ ବିପ୍ର ପଣ୍ଡା, ବିଷ୍ଣୁ ଶର୍ମା, ଅର୍ଜୁନ, ଅନେକ ଶବ୍ଦ ପ୍ରୟୋଗ କରାଯାଇଛି। କିନ୍ତୁ ଯେଉଁ ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ରଚନା କରିଛନ୍ତି, ସେଇ ଅତି ବଡ଼ି ଜଗନ୍ନାଥ ଦାସ ରଚନା କରିଛନ୍ତି କଳି ଭବିଷ୍ୟ ମାଳିକା। ସେଥିରେ ଜନସମାଜର ସନ୍ଦେହ ମୋଚନ ପାଇଁ, ସମସ୍ତ ଡାଉଟକୁ ଆଉଟ କରିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି ଯେ ବ୍ୟାସଦେବଙ୍କ ସଂସ୍କୃତ ଭାଗବତ ଓ ଶ୍ରୀଧର ଗୋସ୍ୱାମୀଙ୍କ ଟୀକା ଭାଗବତ ଅନୁସରଣରେ ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ ମଧ୍ୟ ଜଗନ୍ନାଥ ଦାସଙ୍କର ଭାଗବତରେ କିଛି ସ୍ୱତନ୍ତ୍ରତା ରହିଛି। ତେଣୁ ସଂସ୍କୃତ ଭାଗବତରେ ବିଷ୍ଣୁ ଯଶା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ନେବେ ବୋଲି ଯାହା ଲେଖା ଅଛି, ତାକୁ ଓଡ଼ିଆ ଭାଗବତରେ ସ୍ଥାନିତ କଲେ ଜଗନ୍ନାଥ ଦାସ। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶୋମତୀ ନାମେ ବ୍ରାହ୍ମଣୀ, ତାଗର ଭୂଜନ୍ମ ଚକ୍ରପାଣି, ଏକଥା ସେ ଓଡ଼ିଆ ଭାଗବତରେ ସ୍ଥାନିତ କରିଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନେକ ମାଳିକାରୁ ଜଗନ୍ନାଥ ଦାସ ଦେଖିଲେ ଯେ ଲେଖିଛନ୍ତି ସେଠି ପ୍ରଭୁ ଶୂଦ୍ର ଘରେ ଆବିର୍ଭାବ ହେବେ। ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ମହାତ୍ମା ଅରକ୍ଷିତ ଦାସ ମଧ୍ୟ ରଚନା କରିଛନ୍ତି ଯେ ରାମ କଥା ଶୁଣିଣ ଅରକ୍ଷିତ ଗୋସାଇ, ଜଗନ୍ନାଥ ଜନ୍ମ କଥା ଦେବୀ ମୁଁ ବୁଝାଇ, ମୌଳିକ ଗୃହରେ ପ୍ରଭୁ ଜନ୍ମ ହୋଇଥିବେ, ମୌଳିକ ଗୃହରେ ପ୍ରଭୁ ଜନ୍ମ ହୋଇଥିବେ, ହରିଦାସ ନାମ ବହି ପ୍ରଭୁ ବୁଲୁଥିବେ, ହରିଦାସ ନାମ ବହି ପ୍ରଭୁ ବୁଲୁଥିବେ, ହରିଦାସ ନାମ ବହି ଭୋଳାନନ୍ଦ କନ୍ଦ ଭଗବାନ କହିଲେ ପ୍ରଭୁ କଳିକି ଅବତାର ହେବେ, କିନ୍ତୁ ମୌଳିକ ଗୃହରେ ହେବେ, ଶୂଦ୍ର ଘରେ ସେ ଜନ୍ମ ହେଇଥିବେ, ଆଉ ତାଙ୍କ ନାମ ହରିଦାସ ହେଇଥିବ। ତେବେ ଇଏ ତ କଥାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। 21 ଦିନ ତାଙ୍କର କଳିକି ଅବତାରଙ୍କ ନାମ ଯେତେବେଳେ ଦିଆଯିବ ବୋଲି ହରିଦାସ ସ୍ଥିରୀକୃତ ହେଇଛି, ସେଠି କେମିତି କାରଣ ଯଦି ସୁଦର୍ଶନ ବାବା ଗୋବରୀ ନଦୀ କୂଳରୁ ଆସି ଅଲଗା ନାମଟି ଦେଇଛନ୍ତି, ସେ ନାମ ପ୍ରସଙ୍ଗରେ ମୁଁ ସେ କଥା କହିବି, ଏବେ ସେ କଥା କହୁନି। ଖାଲି ଏତିକି କହୁଛି ଯେ ଅରକ୍ଷିତ ଦାସ, ମହାତ୍ମା ଅରକ୍ଷିତ ଦାସ ମଧ୍ୟ ମହାଗୁପ୍ତ ପଦ୍ମକଳ୍ପରେ କହିଲେ ପ୍ରଭୁ ଯେତେବେଳେ ଆବିର୍ଭାବ ହେବେ କଳିକି ଅବତାର, ସେ ମୌଳିକ ଗୃହରେ ଆବିର୍ଭାବ ହେବେ। ଆଉ କଳିକଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁଙ୍କର ପ୍ରତ୍ୟକ୍ଷ ଉକ୍ତିକୁ ପ୍ରକାଶ କରିଛନ୍ତି କେଡ଼େ ସୁନ୍ଦର ଭାବରେ। କହିଲେ କ୍ଷୀର ନଦୀ ଦକ୍ଷିଣେ ଯେ ନିରଜା ମଣ୍ଡଳ, କ୍ଷୀର ନଦୀ ଦକ୍ଷିଣେ ଯେ ନିରଜା ମଣ୍ଡଳ, ଖ୍ୟାତ ଯେ କମଳ ପୁର ଗୁପ୍ତ ଯେ ସମ୍ବଳ, ଶୂଦ୍ର ଘରେ ପୁଣ ମୁଣି ଜନ୍ମ ଲଭିବି, ଶୂଦ୍ର ଘରେ ପୁଣ ମୁଣି ଜନ୍ମ ଲଭିବି, ହରିଣୀ ଗର୍ଭେ ଜନ୍ମିଣ ଖେଳ ମୁଁ କରିବି ଭଜ, ଭୋଳାନନ୍ଦ ଭଗବାନ କି। ଏହାର ଯୋଉ ବ୍ୟାଖ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ରୂପରେ ମୁଁ ପ୍ରସଙ୍ଗ କ୍ରମେ କରିବି। ଯୋଉ ଲେଖା ହେଇଛି କ୍ଷୀର ନଦୀ ଦକ୍ଷିଣ ଯେ ବିରଜା ମଣ୍ଡଳ, ଯୋଉ ବିରଜା ମଣ୍ଡଳରେ ପ୍ରଭୁ ଆବିର୍ଭାବ ହେବେ ସେଟା କ୍ଷୀର ନଦୀ ଦକ୍ଷିଣ ପଟରେ। ତେବେ ଏହାର ଯୋଉ ବିସ୍ତାରିତ ଆଲୋଚନା ମୁଁ ପରେ କରିବି ଯେତେବେଳେ ପ୍ରସଙ୍ଗ ପଡ଼ିବ କ୍ଷୀର ନଦୀ ସମ୍ପର୍କରେ। ତେବେ ଏବେ କ'ଣ ପ୍ରସଙ୍ଗ ପଡ଼ିଛି, ପ୍ରଭୁ କୋଉ ବର୍ଣ୍ଣରେ ଆସିବେ। ତେବେ ଯାହା ହଉ, ସେ କ'ଣ କହିଲେ, କହିଲେ ଶୂଦ୍ର ଘରେ ପୁଣମୁହିଁ ଜନ୍ମ ଲଭିବି, ହରିଣୀ ଗର୍ଭେ ଜନ୍ମିଣ ଖେଳ ମୁଁ କରିବି।
ସେ କହୁଛନ୍ତି ଯେ ପ୍ରଭୁ କଳିକି ଅବତାର ଶୂଦ୍ର ଘରେ ଆସିବା କଥା, ଆଉ ହରିଣୀ ଗର୍ଭରେ କହିଲେ ହିରଣ୍ୟ ଗର୍ଭରୁ ପ୍ରଭୁ ବ୍ରହ୍ମାଣ୍ଡ ଭିତରେ ନିଜ ଗର୍ଭରୁ ସେ ନିଜେ ଆବିର୍ଭାବ ହେଲେ। କାରଣ ଭଗବାନଙ୍କୁ ଜନ୍ମ ଦେଲା ବାଲା କେହି ଏ ଜଗତରେ ନୁହନ୍ତି, ସେ ଅଜନୀ ସମ୍ଭୂତ ଅଜନ୍ମା ପୁରୁଷ। ତେବେ ସଜନ ବୃନ୍ଦ, ସଂସ୍କୃତ ଭାଗବତରେ ବିଷ୍ଣୁ ଯଶା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ନେବେ ବୋଲି ଯାହା ଲେଖା ଅଛି, ତାକୁ ଓଡ଼ିଆ ଭାଗବତରେ ସ୍ଥାନିତ କଲେ କିଏ? ଆମର ଜଗନ୍ନାଥ ଦାସ। ସେ ଭାବ ଜଗତରେ ତାଙ୍କ ଭିତରେ ତ ଗୋଟେ ଦ୍ୱନ୍ଦ ସୃଷ୍ଟି ହେଲା ନା, କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ ପ୍ରଭୁ ଆସିବେ ଶୂଦ୍ର ଘରେ, ଅନେକ ଜାଗାରେ ଲେଖା ହେଇଛି, ତାକୁ ରାଶି ରାଶି ପ୍ରମାଣ ତାର ରହିଛି ଶହ ଶହ, ମୁଁ ସିଆଡ଼କୁ ଯାଉନାହିଁ ବର୍ତ୍ତମାନ ପ୍ରସଙ୍ଗରେ। ତେବେ ଜଗନ୍ନାଥ ଦାସ ଲେଖିଲେ ବିଷ୍ଣୁ ଯଶା ବ୍ରାହ୍ମଣ ଘରେ ପ୍ରଭୁ ଆସିବେ, କିନ୍ତୁ ଅଚ୍ୟୁତାନନ୍ଦ ଲେଖୁଛନ୍ତି ପ୍ରଭୁ ଆସିବେ ଶୂଦ୍ର ଘରେ। ମୁଁ ତ ମୂଳରୁ କହିଛି ଯେ ପଞ୍ଚସଖା ଏକ ପ୍ରାଣ ଏକ ଆତ୍ମା, ତେବେ ଦୁହେଁ ଦୁହିଁଙ୍କର କଥା ଯେତେବେଳେ ଅଲଗା ହେଇଯାଉଛି, ଜଗନ୍ନାଥ ଦାସ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଲେ ପ୍ରକୃତ ସତ୍ୟକୁ ଜାଣିବା ପାଇଁ ସେ ବ୍ରହ୍ମପୁରୁଷ ନିରାକାରଙ୍କୁ ସମାଧି ଯୋଗରେ ପୁଣି ଆବାହନ କରିଛନ୍ତି, ନିର୍ବିକଳ୍ପ ସମାଧିରେ ବସି ଭାବ ଜଗତରେ ପ୍ରଭୁଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ସେଇ ପ୍ରଭୁ ଆଉ ଜଗନ୍ନାଥ ଦାସଙ୍କର ଯେଉଁ କଥାବାର୍ତ୍ତା ବ୍ରହ୍ମପୁରୁଷ ନିରାକାର ସମାଧି ଯୋଗରେ ତାଙ୍କୁ ଯାହା କହିଛନ୍ତି, ସେଇ ପ୍ରତ୍ୟକ୍ଷ ଉକ୍ତିକୁ ସେ କଳି ଭବିଷ୍ୟ ମାଳିକାର ଚତୁର୍ଥ ଅଧ୍ୟାୟରେ, ଚତୁର୍ଥ ପଦରେ, ଚତୁର୍ଥ ଅଧ୍ୟାୟ ନୁହେଁ ଚତୁର୍ଥ କାହାଣୀ ବୋଲି ତ କୁହାଯାଇଛି, ମାନେ କଳି ଭବିଷ୍ୟ ମାଳିକାକୁ ଜଗନ୍ନାଥ ଦାସ ଯେତେବେଳେ ଲେଖିଛନ୍ତି, ଅଧ୍ୟାୟ ନାମ ଦେଇନାହାନ୍ତି, ବୋଲି ନାମ ଦେଇନାହାନ୍ତି, ଛାନ୍ଦ ନାମ ଦେଇନାହାନ୍ତି, ଲେଖିଛନ୍ତି ପ୍ରଥମ କାହାଣୀ, ଦ୍ୱିତୀୟ କାହାଣୀ, ତୃତୀୟ କାହାଣୀ, ଚତୁର୍ଥ କାହାଣୀ, ଏଇଭଳି ପ୍ରତ୍ୟେକ ଅଧ୍ୟାୟର ନାମକୁ ସେ କାହାଣୀ ଭାବରେ ନାମିତ କରିଛନ୍ତି। ତେବେ ସେ କଳି ଭବିଷ୍ୟ ମାଳିକାର ଚତୁର୍ଥ କାହାଣୀ ବା ଚତୁର୍ଥ ଅଧ୍ୟାୟର ପ୍ରଥମ ପଦରେ ସେ ଉଲ୍ଲେଖ କରିଛନ୍ତି, କଣ କହିଛନ୍ତି ଜଗନ୍ନାଥ ଦାସ, କହିଲେ କମଳପୁରେ ଏଠାରେ ଜଗନ୍ନାଥ ଦାସ ସ୍ପଷ୍ଟ କରିଦେଲେ ଯେ ଭାଗବତର କିଙ୍କଟ ନଗର ହେଉଛି କଟକ ଜିଲ୍ଲା। କହିଲେ କଟକ ଅମରାବତୀ ଯେ ସ୍ଥାନ, ଦେଖନ୍ତୁ ମୁଁ ଆଗରୁ କହିଥିଲି ଗୋଟିଏ ଧାଡି ପିଣ୍ଡ ତତ୍ତ୍ୱରେ ହେଲା ବେଳକୁ ଆଉ ଗୋଟିଏ ଧାଡି ବ୍ରହ୍ମାଣ୍ଡ ତତ୍ତ୍ୱରେ ହେଇଥିବ, ତେଣୁ କେତେ ସୁନ୍ଦର ଭାବରେ ସେ ଗୋଟେ ପ୍ରହେଳିକା ମାନେ ଗୋଟେ କୁହୁଡ଼ିର ପର୍ଦ୍ଦା ଦେଇଛନ୍ତି, ସମସ୍ତେ ତାକୁ ବୁଝିପାରିବେ ନାହିଁ ବୋଲି। ତେବେ ଯାହା ହେଉ, କହିଲେ କିଙ୍କଟପୁରରେ ହେବୁ ଜନ୍ମ। ତେବେ ସେ କିଙ୍କଟପୁର କୋଉଟା? କହିଲେ କଟକ ଅମରାବତୀ ଯେ ସ୍ଥାନ, କୋରେ ଦେଖିବୁ ଉଦୟ ବ୍ରହ୍ମ, ବ୍ରହ୍ମ ଉଦୟ ହେବେ ମାନେ ଭଗବାନ ଆବିର୍ଭାବ ହେବେ, କିନ୍ତୁ କୋଉଠି? କିଙ୍କଟ ନଗରରେ। ତେବେ କିଙ୍କଟ ନଗର କୋଉଟା? କହିଲେ କଟକ ଅମରାବତୀ ଯେ ସ୍ଥାନ, ତେବେ କଟକ ହେଉଛି ଅମରାବତୀପୁର। ତେବେ ସଜନ ବୃନ୍ଦ, ତେବେ ଆଉ ବ୍ରହ୍ମ କୋ ଅକ୍ଷରରେ ମଧ୍ୟ ଉଦୟ ହେବେ? ଏଠାରେ ମନରେ ପୁଣି ସନ୍ଦେହ ଜାତ ହୁଏ, ଅନେକ ଜାଗାରେ ଯାଜପୁର, ଯାଜନଗର, ଅମରାବତୀ ଲେଖିଲା ପରେ ଏ କଟକ ଶବ୍ଦଟିକୁ କେମିତି ଆମେ ବୁଝିବା? ଯାଜପୁର ଓ ଯାଜନଗର, ପୁଣି ବିରଜା କ୍ଷେତ୍ର, ବିରଜା ମଣ୍ଡଳ, ୟା ଭିତରେ ପ୍ରଭେଦ ଦର୍ଶାଇବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ବି ସ୍ପଷ୍ଟ କଲେ ଉଦ୍ଧବ ଚୌତିଶାରେ। କହିଲେ ଜଗତ ଯାହାକୁ ଯାଜପୁର କହୁଥିବ ତାହା ପ୍ରକୃତରେ ପ୍ରଭୁଙ୍କର ଆବିର୍ଭାବ କ୍ଷେତ୍ର ନୁହେଁ, ଯଦି ଯାଜପୁର ଜିଲ୍ଲା ଯାଜନଗର ହୋଇଥାନ୍ତା ତେବେ ଅଚ୍ୟୁତଙ୍କୁ ଉଦ୍ଧବ ଚୌତିଶା ମାଳିକାରେ ଆଉ ବୁଝେଇବାକୁ ପଡ଼ି ନଥାନ୍ତା। ତେଣୁ ଉଦ୍ଧବ ଚୌତିଶାରେ ସେ ବୁଝାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଶୁଣୁ ଏ ଜନଜଗତବାସୀ, ଏ ରାମଦାସ ଶିଷ୍ୟ, ଏ ପୁତ୍ର ବ୍ରଜ ଗଦାଧର, ତମେ ଟିକିଏ ମନ ଦେଇକରି ଶୁଣ, କାହାକୁ କୁହାଯିବ ପ୍ରଭୁଙ୍କର ଆବିର୍ଭାବ କ୍ଷେତ୍ର? ତେଣୁ ଉଦ୍ଧବ ଚୌତିଶା ମାଳିକାରେ ଅଚ୍ୟୁତାନନ୍ଦ ପ୍ରମାଣ କଲେ, ଯାଜନଗ୍ର ବୋଲି ଯାହାକୁ ଜାଣିବୁ ଜହିରେ ଯାଜନଗ୍ର ବୋଲି ଅବତାର ଭଗବାନ କି।
ତେବେ ସଜନ ବୃନ୍ଦ ସାଧାରଣ ମଣିଷ ଯାଜପୁର ଓ ଯାଜନଗର ମଧ୍ୟରେ ପ୍ରଭେଦକୁ ସ୍ପଷ୍ଟ ଭାବେ ବୁଝିପାରିବା ଭଳି ଲେଖିଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ। ଯାଜନଗର ବୋଲି ଯାହାକୁ ଜାଣିବୁ ଜହିରେ ଉହା କନକ। ତେବେ କନକ ଶବ୍ଦର ଅର୍ଥ ହେଲା ସୁବର୍ଣ୍ଣ। ଯାଜନଗର ବୋଲି ଯାହାକୁ ଜାଣିବୁ ଜହିରେ ଉହା କନକ, କନକ ଶବ୍ଦର ଅର୍ଥ ହେଲା ସୁବର୍ଣ୍ଣ, ସୁନା। ହାଡ଼ିଦାସ ମଧ୍ୟ ଏହି କନକ ଶବ୍ଦର ଗୁରୁତ୍ୱ ପ୍ରଦାନ କରିଛନ୍ତି। ଗୁରୁତ୍ୱକୁ ପ୍ରତିପାଦନ କରିବାକୁ ଯାଇ ସେ ତାଙ୍କ ଚୌତିଶାରେ ମଧ୍ୟ ଲେଖି ଦେଇଛନ୍ତି ହାଡ଼ିଦାସ, କଳି କାଳ ରୀତି ଦେଖିଲୋ ବହୁଳ କଳ କି ହୋଇରେ ଉସେ, ଆହା କଳ କି ହୋଇରେ ଉସେ, କଳା ପର୍ବତରେ ଲୀଳା ପ୍ରକାଶିବ କନକ ପାଟଣା ମତେ, ଜୟ ଶ୍ରୀ କେଶର ଜୟ ଦେଖିଲ ବହୁଳ କଳକି ହୋଇବେ ଉଦେ। କଳିକାଳ ଯେତେବେଳେ ପ୍ରବୃତ୍ତ ହବ ପ୍ରଭୁ ଭାର ନିବାରଣ କରିବା ପାଇଁ, ପାପ ତାପକୁ ବିନାଶ କରିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ଉଦୟ ହେବେ, କହିଲେ କଳକି ହୋଇବେ ଉଦେ, ମାନେ ବ୍ରହ୍ମପୁରୁଷ ଆବିର୍ଭାବ ହେବେ କଳିକି ରୂପରେ। ତେବେ କଳା ପର୍ବତରେ ଲୀଳା ପ୍ରକାଶିବ କନକ ପାଟଣା ମଧ୍ୟ, କଳିକି ପୁରୁଷ ଯେତେବେଳେ ଉଦୟ ହେବେ ବା ଆବିର୍ଭାବ ହେବେ ତାଙ୍କ ଲୀଳା ହେବ କଳା ପର୍ବତରେ, କଳାଗିରିରେ ପ୍ରକାଶ ପାଇବ ତାଙ୍କ ଲୀଳା। ସେ ସ୍ଥାନର ନାମ ହୋଇଥିବ କନକ ପାଟଣା ଅର୍ଥାତ୍ ସ୍ୱର୍ଣ୍ଣ କ୍ଷେତ୍ର। କନକ କହିଲେ ସୁନା, ପାଟଣା କହିଲେ କ୍ଷେତ୍ର। ତେଣୁ କନକ ପାଟଣାରେ ପ୍ରଭୁ ଲୀଳା କରିବେ। ପ୍ରଭୁ ଯେଉଁ ସୀମିତ ପରିବେଶ ମଧ୍ୟରେ ଅସୀମରୁ ସସୀମ ହୋଇ ଲୀଳା କରିବେ ସେ ସ୍ଥାନକୁ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷମାନେ ତାଙ୍କ ମାଳିକାରେ ବହୁ ନାମରେ ନାମିତ କରିଛନ୍ତି। ସମ୍ବଳ ଗ୍ରାମ, କଳାଗିରି, କଳା ପର୍ବତ, କମଳପୁର, ମହୁରା ଗ୍ରାମ, ବିରଜା ମଣ୍ଡଳ, ବିରଜା କ୍ଷେତ୍ର, ପଞ୍ଚକୋଶୀ, ଗୁପ୍ତ ଖଣ୍ଡଗିରି, କନକ ପାଟଣା, ପୁରୁଷୋତ୍ତମ କ୍ଷେତ୍ର, ନାଭିଗୟା, ହରିହର କ୍ଷେତ୍ର, ସ୍ୱର୍ଣ୍ଣ କ୍ଷେତ୍ର, ଏମିତି ଅନେକ ନାମରେ ସେ ନାମିତ କରିଛନ୍ତି। କଳିକି ପୁରୁଷ ଯେଉଁ ସ୍ଥାନରେ ଆବିର୍ଭାବ ହେବେ ବା ଲୀଳା କରିବେ ସେ ସ୍ଥାନଟିକୁ ଏମିତି ଅନେକ ନାମରେ ସେମାନେ ନାମିତ କରିଛନ୍ତି। ତେଣୁ ସଜନ ବୃନ୍ଦ କେବଳ ସ୍ୱର୍ଣ୍ଣକ୍ଷେତ୍ର ନୁହେଁ, ଜଗନ୍ନାଥ ଦାସ କହିଲେ ସେହି ସ୍ଥାନକୁ ମୁଖ୍ୟତଃ ଚାରୋଟି ନାମରେ ନାମିତ କରାଯାଇଥିବ। କଳି ଭବିଷ୍ୟ ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ପଦରେ ଜଗନ୍ନାଥ ଦାସ ଲେଖିଲେ, ଏକ ବଟ ଚାରି ନାମ ଜାଣିବ, ଏକ ବଟ ଚାରି ନାମ ଜାଣିବ, ପୁରୁଷୋତ୍ତମ ଏ କ୍ଷେତ୍ର ହୋଇବ, ବିଶ୍ୱନାଥ ଯେ ଅମରେଶ୍ୱର ହିଁ, ବିଶ୍ୱନାଥ ଯେ ଅମରେଶ୍ୱର ହିଁ, କାଶୀନଗ୍ରଟି କନକକୁ କହି ଭଜ। ତେଣୁ ସଜନ ବୃନ୍ଦ ଏଇ କନକ ଶବ୍ଦଟାକୁ କେତେ ଗୁରୁତ୍ୱ ଦେଇଛନ୍ତି। ଏଠି ଜଗନ୍ନାଥ ଦାସ ମଧ୍ୟ କହିଲେ, ସେଠି ହାଡ଼ିଦାସ କହିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଥିଲେ, ଯାଜନଗ୍ର ବୋଲି ଯାହାକୁ ଜାଣିବୁ ଜହିରେ ଉହା କନକ। ହାଡ଼ିଦାସ କହିଲେ କଳକି ଯୋଉଠି ଉଦା ହେବେ ନା କନକ ପାଟଣା ମଧ୍ୟ ସେ ଉଦୟ ହେବେ। ଏଠି ଜଗନ୍ନାଥ ଦାସ କହିଲେ କାଶୀନଗ୍ରଟି କନକକୁ କହି, କହିଲେ ଏକ ବଟଚାରି ନାମ ଜାଣିବ, ପୁରୁଷୋତ୍ତମ ଏ କ୍ଷେତ୍ର ହୋଇବ। ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଏକ ବଟ ଅର୍ଥାତ୍ କ୍ଷେତ୍ର ଗୋଟିଏ ମାତ୍ର ଚାରି ନାମରେ ନାମିତ ହୋଇଥିବ, ପରିଷଦ, ସଂଘ, ଆଶ୍ରମ, କ୍ଷେତ୍ର, ଚାରୋଟି ନାମ ସେ ବହନ କରିଥିବ, ସେ ପୁରୁଷୋତ୍ତମ କ୍ଷେତ୍ରର ମାନ୍ୟତା ପାଇବ। କାରଣ ପୁରୁଷୋତ୍ତମ ନିଜେ ପ୍ରଭୁ ସେଠି ଯେହେତୁ ଆବିର୍ଭାବ ହେବେ, ଯେମିତି ଜଗନ୍ନାଥ ମହାପ୍ରଭୁ ଯେଉଁଠି ଥିବେ ତାହା ହେଉଛି ବଡ଼ଦେଉଳ, ଜଗନ୍ନାଥ ପ୍ରଭୁ ଯେଉଁଠି ଅବସ୍ଥାନ କରିବେ ଦାରୁମୂର୍ତ୍ତି ଚକାଡୋଳା ତାକୁ କୁହାଯିବ ବଡ଼ଦେଉଳ। ଠିକ୍ ସେମିତି ପ୍ରଭୁ ଯେଉଁଠି ପୁରୁଷୋତ୍ତମ ଆସିବେ ତାହା ହିଁ ପୁରୁଷୋତ୍ତମ କ୍ଷେତ୍ର ମାନ୍ୟତା ପାଇବ। ଯିଏ ବିଶ୍ୱର ନାଥ ସେଇଥିପାଇଁ କହିଲେ ବିଶ୍ୱନାଥ ଯେ ଅମରେଶ୍ୱର ହିଁ, ଯିଏ ପ୍ରଭୁ ଆସିବେ ବିଶ୍ୱର ନାଥ, ବିଶ୍ୱନାଥ ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ ସେଇଥିପାଇଁ ସେ ଅମରେଶ୍ୱର। ତେଣୁ ସଜନ ବୃନ୍ଦ ଅନେକ କଥା ମହାପୁରୁଷମାନେ ସୂଚନା ମାଧ୍ୟମରେ ରଚନା କରିଦେଇଛନ୍ତି। ଏକ ବଟ ଚାରି ନାମ ଜାଣିବ, ପୁରୁଷୋତ୍ତମ ଏ କ୍ଷେତ୍ର ହୋଇବ, ପ୍ରଭୁ ପରମାତ୍ମା ପରମବ୍ରହ୍ମ ପୁରୁଷୋତ୍ତମ ଯେଉଁ ସ୍ଥାନରେ ଆବିର୍ଭାବ ହେବେ ସେହି ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର ଭାବରେ ଖ୍ୟାତି ଅର୍ଜନ କରିବ। ମହାପୁରୁଷ ଜଗନ୍ନାଥ ଦାସ ଯେଉଁ କଥା କହିବାକୁ ଚାହିଁଛନ୍ତି ତାକୁ ଉପର ଠାଉରିଆ ଭାବେ ହାଲୁକା ଭାବେ ଗ୍ରହଣ କରି ନ କରି ତାକୁ ଗଭୀର ଭାବେ ଚେତନାଯୁକ୍ତ ହୋଇ ଅନୁଶୀଳନ କରିବାକୁ ପଡ଼ିବ। ପୂର୍ବରୁ ପ୍ରସିଦ୍ଧି
पाइसारिथिबा क्षेत्र कथा ही से कहि नांदी प्रभु पुरुषोत्तम जेउठी आविर्भाव होइतिबे से जागा ख्याति अर्जन करिवो से अख्यात पल्ली विख्यात होई पुरुषोत्तम क्षेत्रर परिचय बहन करिवो एक बट चारि नाम जानिवो बट कहिले महापुरुष मानकर वर्णना अनुजाई पांच बटर कथा पुराण रे रहिछि कल्पबट आश्रबट उदयबट बांछाबट ओ वंशीबट तबे पंचभूत को सृष्टि करितिबा ईश्वर होचंती सर्वभूत बा एक भूत सेमिति ब्रह्म होचंती समस्त बटर समाहार एक ब्रह्म बट ताकू ब्रह्म बट बोली कहजिव से प्रभु एक बट जे क्षेत्र रे आविर्भाव हेबे से पुरुषोत्तम क्षेत्र चारोटी नाम रे नामित हेबो एवं चारोटी मंडप रे चारि जुगर भक्त मनस्कामना पूर्ण पाई कोळी जुग जेहेतु नाम संकीर्तन रो जुग सत्य जुग रे तप फल त्रेतारे यज्ञादि सकल द्वापर पूजार विधान कोळी रे नाम संकीर्तन कोळी जुग रे उद्धार पाइबार मार्ग होची नाम संकीर्तन तेनु से जगह से पुरुषोत्तम क्षेत्र रे चारोटी मंडप रे चारि जुग नाम संकीर्तन हेउथिबो ताहा धाम रो ज्यादा पाइबा कथा केमिति बोली महापुरुष स्पष्ट भाव रे उल्लेख करिसंती आमे ताको बुझिबा दरकार जहार जन्म नाही कि मृत्यु नाही सेई अमरेश्वर ही अमर भगवान अवतार जिए सदा अमर से कनक क्षेत्र रे बा मोर जगत रे आविर्भाव होइथिबे भारत वर्ष रे काशीनगरटी होउची ज्ञानपीठ विद्यानगरी बा ज्ञान नगरी धातु भितरे कनक बा धातु होउची सुना सबुठ मूल्यवान वस्तु भगवान मध्य बुद्ध अवतार बा ज्ञान अवतार हेबे तेनु कहिले सेई कनक पाटण बा स्वर्ण क्षेत्र रे ही काशीनगर स्वर्ण क्षेत्र को ही काशीनगर कहजिव बा विद्यानगरी कहजिव आउ गोटे कथा महापुरुष कहिले जेऊ जाजनगर होउची कनक क्षेत्र सेठी जमुना कालेंदी गुप्त रे बहुत थिबो जाजनग्र बोली जहाँ को जानिबु जहिरे उभा कनक जमुना कालेंदी गुप्त रे बहुची सेठारे भैरवी डाको तेनु ओडिसार कटक जिल्ला रे जमुना नदी केमिति प्रवाहित हेबो महागुप्त पद्म कल्प रे महात्मा अरक्षित दास उल्लेख कले जमुना नदी रो महिमा मंडन करी सिना से नदीटी प्रभु को सेवा रे लागिबा पई बही जाउथिबो प्रवाहित हेउथिबो मात्र तार वर्तमान रो प्रकाशित नामटी कोन हेइथिबो महात्मा अरक्षित दास महागुप्त पद्म कल्प रे कहिले से जमुना नदी रो नाम मोहि झरा नाम थिबो जमुना जे नदी मोहि झरा नाम थिबो पहिली तो आगे राम सुनो मन भेदी पहिली तो आगे राम सुनो मन भेदी पहिली तो आगे राम सुनो मन भेदी मोर आनंद कंद भगवान की जेऊ नदी जमुनार स्वाक्षर बहन करिथिबो से नदीर नाम होचि मोहिझरा तेनु मोहिझरा नामरे नदी केउंठी प्रवाहित हेउचि अनुसंधान करि परिले आमे जाजनग्र को संधान करि परिबा मोहिझरा कटक जिल्ला रे प्रवाहित होउचि सजन वृंद अरक्षित दास जो मोहिझरा नदी कथा कहिले से मोहिझरा नदीटी कटक जिल्ला रे प्रवाहित होउचि महापुरुष अच्युतानंद उद्धव चौतीसारे कहिथिले जाजनग्र बोली जहाकु जानिबु जहिरे उभा कनक जमुना कालेंदी गुप्तरे बहुचि सेठारे भैरवी डाको जमुना नदीर नाम हला मोहिझरा तबे कालेंदीर वर्तमान नाम कोनो कारण अरक्षित दास कहिले तो जमुना कालेंदी दुईटा जाक बही जाउथिबो ना भूल कहिले उद्धव चौतीसारे अच्युतानंद कहिले जमुना कालिंदी दुईटा जाक बही जाउथिबो तबे जमुना सिना मोहिझरा नदीटी हला जमुना नदी कालिंदी कालिंदीर वर्तमान नाम कोनो जुगाब्द गीता अष्टम प्रबंध रे महापुरुष अच्युतानंद कहिले पुणी एई एग्जाक्ट पदटा को कोळियागत भविष्यत रे मध्ये आउ थरे महापुरुष अच्युत कहिछंती दुईटी जगह रे कथा अछि तबे कोन लेखिले कालिंदी कालिंदी बोली कहाकु कहा जाउछि वर्तमान से नईर नामटी कोन कले जोरिया नदीर नाम गुपत कालिंदी जोरिया नदीर नाम गुपत कालिंदी महाग्रामे वसुदेव होइतिले बंदी विनोद बिहारी पूर्व जमुना कूळरे विनोद बिहारी पूर्व जमुना कूळरे एकाक्षर अणाक्षर भजन तारे एकाक्षर अणाक्षर भजन तारे एकाक्षर अणाक्षर भजन तारे ओ आनंद कंद भगवान कले जेउ कालिंदी कुळरे प्रभु आविर्भाव हेइथिबे तांकर आविर्भाव क्षेत्र कळिकी अवतारंकर गुप्त जाजनग्र हेइथिबो से कालिंदीर वर्तमान नाम होउची जोरिया नदीटी जेहेतु कटक जिल्ला रे प्रवाहित तेन कटक ही गुप्त जाजनग्र जेउ कालिंदी कुळरे प्रभुंकर आविर्भाव क्षेत्र गुप्त जाजनग्र थिबो से कालिंदीर वर्तमान नाम होउची जोरिया नदी त
तेबे से जरिया नदी संपर्क करे केते सुंदर भाव रे अच्युतानंद गोस्वामी तांको उद्धव ज्योतिषरे उल्लेख करले। जरिया नदी टी जेहेतु कटक जिल्ला रे प्रवाहित तेणु सजन वृंद कटक जिल्ला हेउछि से किंकट नगर आउ कटक जिल्ला हेउछि कलि युगर अवतारंकर आविर्भाव क्षेत्र। से कटक ही हेउछि गुप्त जाजनग्र एवं से जमुना नदी मोहिझरार पूर्वरे विनोद बिहारी मंदिर थिबा कथा मध्य महापुरुष अच्युतानंद संकेत देले। से मंदिर महिमा अनेक सजन वृंद आज प्रसंगे से कथा कहवाटा एत सहज साध्य कथा नुहे बा समय सापेक्ष नुहे खाली एत कह विनोद बिहारी मंदिर महिमा अनेक। जरिया नदी में जिते चाप खेल हुए राधाकृष्ण माँ राधाराणी जरिया नदी को डंगा उपर डे पड़ कथा कि बदंती अच्छी से अंचल तेणु भगवान को बुझे जानवर स्थान निरूपण करोसी असुविधा रखि ना महापुरुष अच्युतानंद आदि। तेरे सजन वृंद आज कथा वस्तु को ये विश्राम करुच्ची तेज यही जरिया नदी यही कालिंदी यही किंकट नगर कटक जिला ए संपर्क में परवर्ती पर्यायर आम आलोचना जारी रखा। तेरे आज समय अनुसार कथा वस्तु को ये विश्राम देली परवर्ती पर्याय को अपेक्षा कर रही आपण मैंने कमेंट करेंगे निश्चय आउ मो चैनल को सब्सक्राइब करेंगे अन्य मानक सेयार करेंगे मनीष जमी द्वंद्वे पड़बनी प्रकृत कल्की अवतार आविर्भाव क्षेत्र को लीला क्षेत्र को समस्ते जापर समस्त कल्याण हो समस्त भ्रम दूर हो संदेह मोचन हो आमर कामना। तेबे समय अनुसार आज कथा वस्तु को विश्राम देली। हरिओम तत्सत् हरिओम तत्सत् हरिओम तत्सत् श्रीकेशवार्पणमस्तु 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 श्रीकेशव शरणम श्री गुरुस्वामी शरणम श्री चरमनाथ शरणम समस्तंकु विदायकालीन सप्रेम गुरुस्वामी प्रणाम प्रीति भरा नमस्कार।